ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ଓଡ଼ିଶାର ଯାତ୍ରା ଜଗତ ସମ୍ପୂର୍ଣ୍ଣ ଓଲିଉଡ଼ ପଛରେ ପକାଇ ଲୋକପ୍ରିୟ ହୋଇଛି। ଲୋକେ ସିନେମା ହଲ୍ରେ 200 ଟଙ୍କା ଦେଇ ଫିଲ୍ମଟି ଦେଖିବାକୁ ଇଚ୍ଛା ପ୍ରକାଶ କରୁନଥିଲା ବେଳେ ଯାତ୍ରାରେ 300 କ'ଣ, 500 ଟଙ୍କା ଦେଇ ଦେଖିବାକୁ ପଛାନ୍ତି ନାହିଁ। ଏହା ସେମାନଙ୍କର ଯାତ୍ରା ପ୍ରତି ଭଲ ପାଇବା ଏବଂ କଳା ପ୍ରତି ଆଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଲାଇଭ୍ ଶୋରେ ଯାତ୍ରା କଳାକାରମାନଙ୍କର ନିଖୁଣ ଅଭିନୟ ଲୋକମାନଙ୍କର ମନୋରଞ୍ଜନର ସର୍ବବୃହତ ମାଧ୍ୟମ ହୋଇପାରିଛି, ଯାହା ଆମେ ଜାଣୁ। ଏବେ ଏବେ ଯାତ୍ରା ଆଖଡ଼ା ସାରି ସମସ୍ତ ପାର୍ଟି ଏହି 2-3 ମାସ ହେବ ବେପାରକୁ ଓହ୍ଲାଇଛନ୍ତି। କିନ୍ତୁ ଏ ବର୍ଷର ଯାତ୍ରା ଆରମ୍ଭରୁ ହିଁ ଲୋକମାନଙ୍କୁ ଝଟକା ଉପରେ ଝଟକା ଦେଇ ଚାଲିଛି। ଏଇ କିଛି ଦିନ ତଳେ ପ୍ରଭୁ ଜଗନ୍ନାଥଙ୍କ ଅପମାନର ଘଟଣା ଥଣ୍ଡା ନ ହେଉଣୁ ଆଉ ଏକ ବିବାଦୀୟ ଘଟଣା ଲୋକଲୋଚନକୁ ଆସିଛି। ଆମେ ଜାଣୁ, ଯାତ୍ରାରେ କିଛି ମାତ୍ରାରେ ଅଶାଳୀନ ଡାଇଲଗ ରୁହେ, ଡବଲ ମିନିଂ ଡାଇଲଗ ରୁହେ, ଯାହା ଲୋକେ ପସନ୍ଦ ବି କରି ଆସିଛନ୍ତି। କିନ୍ତୁ ତାର କିଛି ଗୋଟେ ବନ୍ଧ ବାଡ଼ ଥାଏ, କାହିଁକି ନା ବିଶେଷ କରି ଯାତ୍ରାକୁ ଲୋକମାନେ ସେମାନଙ୍କର ପରିବାର ବର୍ଗମାନଙ୍କୁ ନେଇକି ଯାଆନ୍ତି। କିନ୍ତୁ ଏଇ କିଛି ବର୍ଷ ହେବ ଗୋଟେ ନୂଆ ଶୋର ଏଣ୍ଟ୍ରି। ପ୍ରାୟ କିଛି ଯାତ୍ରା ପାର୍ଟି ଆଇଟମ୍ ଗାର୍ଲମାନଙ୍କୁ ଆଣି ଅଶାଳୀନ ଡ୍ୟାନ୍ସ ଆରମ୍ଭ କଲେ। ଏଥିରେ ଆମ ସମାଜର ଲୋକମାନେ ମଧ୍ୟ କିଛି ବିରୋଧ ନ କରି ଗ୍ରହଣ କଲେ। ବାଘା ଯତୀନ ଘଟଣାଟିରେ ଘଟିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆପଣଙ୍କ ସମ୍ମୁଖରେ ଆମେ ତାହାର କିଛି ଫଟୋ, ଯାହା ଯାତ୍ରାରେ ଯାଇଥିବା ଦର୍ଶକମାନଙ୍କ ଦ୍ୱାରା ନିଆଯାଇଥିଲା, ତାହା ଦେଖାଉଛୁ। ଆପଣମାନେ ଜାଣିପାରୁଥିବେ, ଏ ମହିଳା ଜଣକ ହେଉଛନ୍ତି ଭାଗ୍ୟଶ୍ରୀ ସାହୁ, ଯିଏକି ସାହୁ ବାବୁ କମେଡ଼ିରେ ବେଶ୍ ଲୋକ। କିନ୍ତୁ ତାଙ୍କର ଏଭଳି ନୃତ୍ୟ ନିଶ୍ଚିନ୍ତ ଭାବରେ କଳା ପ୍ରତି ଏକ ଆଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତ୍ରାର ମୂଳ ଲକ୍ଷ୍ୟ ଭଲ ଭଲ କାହାଣୀ ଲୋକମାନଙ୍କୁ ଦେଖାଇ ବାନ୍ଧି ରଖିବା, ଯାହା ଏମାନେ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଏଥିରେ ଯାତ୍ରା ପାର୍ଟିମାନଙ୍କ ସହିତ କମିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଓଡ଼ିଆର ଯେଉଁ ଅସୁବିଧା କଥା ଲୋକେ କହୁଥିଲେ, ତାହା ଏଭଳି କାର୍ଯ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ୍ଷତାକ୍ତ ହୋଇଛି। ଏଭଳି ହେଲେ ଲୋକେ ଯାହାକୁ ଏତେ ଭଲ ପାଉଥିଲେ, ଯାତ୍ରାକୁ ଦିନେ ନା ଦିନେ ବୟକଟ୍ କରିବେ। କିଛି ଅଳ୍ପ ସଂଖ୍ୟକ ଦୁଷ୍ଟ ଲୋକଙ୍କ ଯୋଗୁଁ ସମ୍ପୂର୍ଣ୍ଣ ଯାତ୍ରା ଜଗତ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ସମୟ ଆସିଛି, ଯାତ୍ରା ପାର୍ଟି, ଯାତ୍ରା କମିଟି ଏବଂ କିଛି ସିନିୟର କଳାକାର ଏହାର ତର୍ଜମା କରନ୍ତୁ ଏବଂ ଏଭଳି ଘଟଣା କିପରି ନ ଘଟିବ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ରହୁଛୁ, ନମସ୍କାର।